ବାରଙ୍ଗ କିଙ୍ଗର ଅପରାଧିକ ବାର୍ତ୍ତା କେମିତି କରିଥିଲା ବ୍ଲୁପ୍ରିଣ୍ଟ, କେମିତି ଦେଇଥିଲା ଅଞ୍ଜାମ? ପୋଲିସ କହିଛି ବାରଙ୍ଗ କିଙ୍ଗ ବିବରଣର ବିଭତ୍ସ ଅପରାଧିକ କାହାଣୀ। 9 ଜାନୁଆରୀ 1969 ଗଣ ଦୁଷ୍କର୍ମ ପାଇଁ ସେ ହିଁ ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ମାମଲାର ଏ ହେଉଛି ସେହି ଜାଗା ବା ସେହି ଘଟଣାସ୍ଥଳ ଯେଉଁଠି 9 ଜାନୁଆରୀ 1969 ଯୋଜନା ଏଠି କରାଯାଇଥିଲା କିପରି ଭାବରେ ଅଞ୍ଜନା ମିଶ୍ରଙ୍କୁ ଗଣଦୁଷ୍କର୍ମ କରାଯିବ ଏବଂ ତାଙ୍କୁ ଏଇ ଜାଗାରେ ଯେହେତୁ ସେ ସମୟରେ ଏଠି ଢାବା ଗୋଟିଏ ଥିଲା ଏବଂ ଢାବାରେ ହିଁ ଯୋଜନା କରାଯାଇଥିଲା କିପରି ଭାବରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯିବ ଏବଂ ତାପରେ ଏଇ ଢାବା ପଛପଟେ ଜଙ୍ଗଲ ଥିଲା ସେ ଜଙ୍ଗଲ ପଛକୁ ତାଙ୍କୁ ନେଇଯାଇଥିଲେ ଉଠେଇକି ଦୁର୍ବୃତ୍ତମାନେ ଏବଂ ସେଠି ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ଯାହାକି ନିଜେ ଅଭିଯୋଗ କରିଥିଲେ ପୀଡ଼ିତା ଅଞ୍ଜନା ମିଶ୍ର ଏବଂ ଯାହାପରେ 22 ବର୍ଷ ପରେ ଯେହେତୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲେ ବିବଲ ମିଶ୍ର ତାଙ୍କୁ ମୁମ୍ବାଇର ପୁନେରୁ ଗିରଫ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ଟିମ୍ ଏବଂ ଯେହେତୁ ଗତକାଲି ଯାହା ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସେ ବାରଙ୍ଗ କିଙ୍ଗ ନାଁରେ ଏଠି ପୁରା ଚର୍ଚ୍ଚାରେ ଥିଲା ଯାହାକି ଲୋକମାନେ ଅଭିଯୋଗ କରିଥିଲେ ଏବଂ ଥାନାରେ ତା ନାଁରେ ଯେଉଁ କେସ୍ ଥିଲା ଯେଉଁ ମାମଲା ଥିଲା ଫାଇଲ୍ରେ ତା ନାଁ ମଧ୍ୟ ସେଇ ବାରଙ୍ଗ କିଙ୍ଗ ନାଁରେ ମଧ୍ୟ ସେଥିରେ ସାମିଲ ଥିଲା ବୋଲି ଯାହାକି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ବିବର ବିଶ୍ୱାଳକୁ କାହିଁକି କୁହାଯାଇଥିଲା ବାରଙ୍ଗ କିଙ୍ଗ, କାହିଁକି ସେ ଆତ୍ମଗୋପନ କରି ଦୀର୍ଘ 22 ବର୍ଷରୁ ଲୁଚିକି ରହୁଥିଲା, କାହିଁକି ତା ବିଷୟରେ କେହି ମୁହଁ ଖୋଲୁନାହାନ୍ତି, ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ବାରଙ୍ଗବାସୀଙ୍କ ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରୁ, ହେଲେ ସେମାନେ କ୍ୟାମେରା ସାମ୍ନାରେ କିଛି ବି କହିଲେ ନାହିଁ। ଏଥିରେ ବିବର୍ଣ୍ଣ ଭୟ ନା ପୋଲିସର ଭୟ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ବାରଙ୍ଗ ବ୍ଲକ ନରଣପୁର ଗାଁରେ ରହୁଥିଲା ବିବର, ତେବେ ଘଟଣା ଘଟିବାର ଦିନଠାରୁ ସେ ବାରଙ୍ଗ ଛାଡ଼ି ଫେରାର ହୋଇଯାଇଥିଲା। ସେପଟେ ପୋଲିସ କହୁଛି ବିବର ଘରକୁ ଆସୁଥିଲା ଓ ଲୁଚି ଲୁଚି ଘରେ ପଇସା ଦେଉଥିଲା। ଖାଲି ଏତିକି ନୁହେଁ, ଘର ଲୋକ ତା ନାଁରେ ଡେଥ୍ ସାର୍ଟିଫିକେଟ୍ ତିଆରି କରିବା ପାଇଁ ଯୋଜନା କରୁଥିଲେ ବୋଲି କହିଛନ୍ତି ପୋଲିସ କମିଶନର, ହେଲେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିବରଙ୍କ ସ୍ତ୍ରୀ। କିଛି ଯୋଗାଯୋଗ ନାହିଁ, ମୁଁ ସମ୍ମତିକ ଠୁ ତ୍ୟକ୍ତ କରିଦେଇଥିଲି, ମୋ ପିଲାଙ୍କୁ ପାଳିବି ବୋଲି ମୁଁ ଚେଷ୍ଟା କରିଥିଲି, କିଛି ପଇସା ପତ୍ରର ଧାସ ମୁଁ ଦେଖିନି, ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ। ତ ପୋଲିସ ଯୋଉ କଥା କହୁଛି ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠାଉଥିଲେ, ସେ ସବୁ ମିଛ। ଆଉ ଡେଥ୍ ସାର୍ଟିଫିକେଟ୍ ଆପଣ ମାନେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ ତାଙ୍କର ମାଆ ବୁଢ଼ୀ ପଡ଼ିଛନ୍ତି ଚାଲିଯିବେ ବୁଢ଼ୀମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର। ବିବରକୁ ସିବିଆଇ କୋର୍ଟରେ ହାଜର କରାଯିବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି, ହେଲେ 22 ବର୍ଷ ପରେ ବିବରକୁ ପୀଡ଼ିତା ଓ ସାକ୍ଷୀ କେମିତି ଚିହ୍ନିବେ ତାକୁ ନେଇ ଉଠିଛି ପ୍ରଶ୍ନ। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଉପରେ କୋର୍ଟ ମାମଲାର ଶୁଣାଣି କରିବେ, ତା ପୂର୍ବରୁ ପୋଲିସ କମିଶନରଙ୍କୁ ଭେଟିଲା ସିବିଆଇ। ସିବିଆଇର 3 ଜଣିଆ ଟିମ୍ ଆସି ସିପିଙ୍କୁ ଭେଟି ମାମଲାର ଅଧିକ ତଥ୍ୟ ଓ ଆଲୋଚନା କରିଛନ୍ତି। ସିବିଆଇ ଅଧିକାରୀ କହିଛନ୍ତି ରିମାଣ୍ଡ ପିଆଇ ପରେ ତ୍ୱରିତ ତଦନ୍ତ ବାବଦରେ ଉପରିସ୍ଥ ଅଧିକାରୀ ନିଷ୍ପତ୍ତି ନେବେ। ନେକ୍ସଟ ଡିପାର୍ଟମେଣ୍ଟ ୱିଲ୍ ଟେକ୍ ନେସେସରି ଡିସିଜନ ଇନ୍ ଦିସ ମ୍ୟାଟର। ତ କ'ଣ ତାକୁ ରିମାଣ୍ଡରେ ଆପଣ ନେବେ କି ଡିପାର୍ଟମେଣ୍ଟ ୱିଲ୍ ଟେକ୍ ଡିସିଜନ? ସାର୍ କନ୍ସ୍ପିରେଟର ଏମାନଙ୍କୁ କ'ଣ ସାମ୍ନାକୁ ଅଣାଯିବ? ୱିଲ୍ ସି ଲେଟର ଅନ୍ ଅଲ୍ ଦିସ୍ ଥିଙ୍ଗସ୍। ନ୍ୟାୟ ନିଶ୍ଚିତ ମିଳିବ ବୋଲି କହିଛନ୍ତି ଅଞ୍ଜନାଙ୍କ ମାମଲା ଲଢୁଥିବା ତତ୍କାଳୀନ ଓକିଲ। ବିବରକୁ ସେ ସମୟରେ ଦେଖିଥିବା ପୀଡ଼ିତା ଓ ସାକ୍ଷୀ ଚିହ୍ନିଲେ ହିଁ ମାମଲା ଆଗକୁ ବଢ଼ିବ ବୋଲି କହିଛନ୍ତି ଆଇନଜୀବୀ। ସିବିଆଇ ଖୋଜି ଖୋଜି ପାରିଲା ନାହିଁ, କମିଶନରେଟ୍ ପୋଲିସ ଧରିପାରିଛି, ତେଣୁ ପ୍ରେଷ୍ଟିଜିୟସ୍ ହେଇଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର। ସରକାରୀ ଓକିଲ ଏହାକୁ ତନ୍ନତନ୍ନ ଭାବରେ ପରିଚାଳନା କରିବେ ଏବଂ ମନିଟରିଂ ମଧ୍ୟ କରିବେ ଏବଂ ନିଶ୍ଚିତ ଭାବରେ କନଭିକ୍ସନ୍ ହେବ ଏବଂ ସେମାନଙ୍କୁ ଆଜୀବନ କାରଣର ଅତି କମ୍ରେ ନିଶ୍ଚିତ ହେବ। ବର୍ତ୍ତମାନ ପୁଣି ଏଇ ପିଲାଟି ଯେତେବେଳେ ଆକ୍ୟୁଜ୍ ଧରା ପଡ଼ୁଛି ତାକୁ ଉପର କୋର୍ଟକୁ କମିଟମେଣ୍ଟ କରିଦିଆଯିବ ଏବଂ ଉପର କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେବ। ଟ୍ରାଏଲ୍ରେ ସେହି ପୁରୁଣା ସାକ୍ଷୀ ଯେଉଁମାନେ 22 ବର୍ଷ ତଳେ ସାକ୍ଷୀ ଦେଇଥିଲେ ଯାହା ବି ଯାହା ଯେଉଁ ଜାଗାରେ ଥାନ୍ତୁ ନା କାହିଁକି ସେ ସମସ୍ତଙ୍କୁ ପୁଣି ଆଉଥରେ ମାନ୍ୟବର କୋର୍ଟ ତାକୁ ଡାକିବେ। ଡାକି ସାରିଲା ପରେ ସେମାନେ ତାଙ୍କର କୋର୍ଟ ଆଗରେ ତାଙ୍କର ନିଜର ଜମାନବନ୍ଦୀ ଦେବେ, ସେ ଏଭିଡେନ୍ସକୁ ପ୍ରତିପକ୍ଷ ଓକିଲ ଯିଏ ଥିବେ ତାଙ୍କୁ ଏକ୍ସାମିନ୍ କରିବେ ଏବଂ ତାରି ଆଧାରରେ ଯଦି ସେମାନେ କେସ୍ଟାକୁ ପୁଣି ପୁନର୍ବାର ଯାହା କହିଥିଲେ ସେ ଯେଉଁ ଅନ୍ୟ ଅନ୍ୟ ଦୁଇଟା ଆକ୍ୟୁଜ୍ ଆଗେନ୍ଷ୍ଟ ତାକୁ ପୁଣି କହିପାରିବେ ଏବଂ ସେ ଅନୁସାରେ ଯଦି କୌଣସି ପ୍ରକାର ତାଳମେଳର ଅନ୍ତ ରହିବ ନାହିଁ, ଏଭିଡେନ୍ସଟା କଂକ୍ରିଟ୍ ଆସିବ, ତାହେଲେ ପୁଣି ହୁଏତ ଯାହା ଅନ୍ୟ ଯେଉଁ ଆକ୍ୟୁଜ୍ଙ୍କ ବା ଯେମିତିଆ କନଭିକ୍ସନ୍ ହୋଇଥିଲା ଆଜୀବନ କାରାଦଣ୍ଡ ଥିଲା, ଏଇ କେସ୍ ମଧ୍ୟ ସେ ଆଜୀବନ କାରାଦଣ୍ଡ ହେଲା ଭଳିଆ ପ୍ରାୟ ଆଶା। 1999 ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ପୂର୍ବରୁ 2 ଅଭିଯୁକ୍ତ ପଦିଆ ଓ ଧୀରେନ୍ଦ୍ର ଗିରଫ ହୋଇ ଆଜୀବନ ଜେଲ୍ରେ ଥିବାବେଳେ ପଦିଆର ମୃତ୍ୟୁ ହୋଇଯାଇଛି। ତେବେ ବିବରକୁ ନେଇ କୋର୍ଟ କ'ଣ ରାୟ ଦେବେ ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।